ଜୟ ଜଗନ୍ନାଥ। ଦୈତ୍ୟ ରାଜା ଜଳନ୍ଧର କାହିଁକି ଦେବତାମାନଙ୍କ ସହିତ ଯୁଦ୍ଧ ଆରମ୍ଭ କଲେ, ଆମେ ନବମ ଅଧ୍ୟାୟରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ଆରମ୍ଭ କରିବା। କାଲନେମି ଅସୁରକୁ ଡାକି ବୃନ୍ଦାର ବାହାଘର ବିଧିପୂର୍ବକ ଜଳନ୍ଧର ସହିତ କରାଗଲା। ଶୁକ୍ରାଚାରୀଙ୍କ ବଳରେ ପତ୍ନୀ ସହିତ ଜଳନ୍ଧର ଦୈତ୍ୟଗଣମାନଙ୍କ ରାଜା ହେଲେ। ଥରେ ସାଗରପୁତ୍ର ଜଳନ୍ଧର ନିଜ ପତ୍ନୀ ବୃନ୍ଦା ସହିତ ଅସୁର ସଭାରେ ବସିଥିଲା। ସେହି ସମୟରେ ଅସୁର ଗୁରୁ ଶୁକ୍ରାଚାରୀ ଆସି ଉପସ୍ଥିତ ହେଲେ। ଗୁରୁ ଶୁକ୍ରାଚାରୀଙ୍କୁ ଜଳନ୍ଧର ସହିତ ସମସ୍ତେ ଠିଆ ହୋଇ ପ୍ରଣାମ ଜଣାଇଲେ। ଶୁକ୍ରାଚାରୀ ସମସ୍ତଙ୍କୁ ଆଶୀର୍ବାଦ କଲେ। ଜଳନ୍ଧର ଶୁକ୍ରାଚାରୀଙ୍କୁ ଦିବ୍ୟ ଆସନରେ ବସିବା ପାଇଁ ଦେଲେ ଏବଂ ନିଜେ ଆସନରେ ବସିଲେ। ସାଗରପୁତ୍ର ଜଳନ୍ଧର ଗୁରୁ ଶୁକ୍ରାଚାରୀଙ୍କୁ ପଚାରନ୍ତି, କୃପୟା ମୋ ଆଗରେ କୁହନ୍ତୁ, ରାହୁର ମୁଣ୍ଡକୁ କିଏ ଛେଦନ କଲା? ଏହି ପ୍ରଶ୍ନ ଶୁଣି ଶୁକ୍ରାଚାରୀ କହୁଛନ୍ତି, ହେ ଜଳନ୍ଧର, ମୁଁ ଏହି କଥା ସଂକ୍ଷେପରେ କହୁଛି, ଶୁଣ। ଥରେ ଦେବତା ଏବଂ ଦାନବ ମିଶି ସାଗର ମନ୍ଥନ କଲେ। ସେହି ଭିତରୁ ଅମୃତ ବାହାରିଲା। ସେହି ଅମୃତକୁ ବିଷ୍ଣୁ ମାୟା ରୂପରେ ସମସ୍ତ ଦେବତାଙ୍କୁ ଅମୃତ ବଣ୍ଟନ କରୁଥିବା ସମୟରେ ରାହୁ ଦେବତା ରୂପ ଧରି ଦେବତାମାନଙ୍କ ଗହଣରେ ପଶିଗଲା। ଅମୃତ ପିଇବା ସମୟରେ ବିଷ୍ଣୁ ଜାଣିପାରିଲେ ଏବଂ ତା ମୁଣ୍ଡକୁ ଚକ୍ର ଦ୍ୱାରା ଛେଦନ କଲେ। ଗୁରୁ ଶୁକ୍ରାଚାରୀଙ୍କ ମୁଖରୁ ଏହା ଶୁଣିବା ପରେ ଜଳନ୍ଧରକୁ ବହୁତ କ୍ରୋଧ ଆସିଗଲା। ତାପରେ ଘସ୍ମର ନାମକ ଅସୁରକୁ ଡାକି ଆଦେଶ ଦେଲେ, ତୁ ଇନ୍ଦ୍ରପୁରୀକୁ ଯାଇ ଇନ୍ଦ୍ରକୁ ମୋ ପାଖକୁ ଆଣିବୁ। ଘସ୍ମରସୁର ଜଳନ୍ଧରର ଆଜ୍ଞା ପାଇ ଘସ୍ମରସୁର ଜଳନ୍ଧରର ଆଜ୍ଞାକାର ଏବଂ ଅତି ନିକଟତମ ଦୂତ ଥିଲା। ସିଏ ଆଜ୍ଞା ପାଇ ଇନ୍ଦ୍ରପୁରୀକୁ ଯାଇ ସୁଧର୍ମା ନାମକ ସଭାରେ ପହଞ୍ଚିଲା ଏବଂ ଇନ୍ଦ୍ରକୁ ଜଳନ୍ଧର ଯାହା କହି ପଠେଇଥିଲା ତାହା ସବୁ ଗୋଟି ଗୋଟି କହିଲା। ହେ ଦେବତାଗଣ, ତୁମେ ଯେଉଁ ସବୁ ଜିନିଷ ସମୁଦ୍ର ମନ୍ଥନରୁ ଜଳନ୍ଧର ପିତା ସମୁଦ୍ରଠାରୁ ଆଣିଛ, ତାହା ସବୁ ଜଳନ୍ଧରକୁ ଫେରାଇ ଦିଅ। ସାଗର ମନ୍ଥନ କରି ସବୁ ଆଣି କିଛି ଭଲ କଲନି। ସବୁ ରତ୍ନର ସହିତ ଦେବତାମାନଙ୍କୁ ଧରି ଜଳନ୍ଧର ପାଖକୁ ଯାଅ, ନଚେତ୍ ତୁମର ସିଂହାସନ, ତୁମର ରାଜ୍ୟକୁ ଧ୍ୱଂସ ବିଧ୍ୱଂସ କରିଦିଆଯିବ। ଇନ୍ଦ୍ର କହୁଛନ୍ତି, ସାଗର ତା ଗର୍ଭରେ ମୋ ଶତ୍ରୁମାନଙ୍କୁ କାହିଁକି ଶରଣ ଦେଲା? ମୋ ଦ୍ରୋହୀ କେବେ ବି ଖୁସିରେ ରହିପାରିବ ନାହିଁ। ଇନ୍ଦ୍ରର ଏହି କଥା ଶୁଣି ଜଳନ୍ଧର ଦୂତ ଫେରି ଆସିଲା ଏବଂ ସବୁ ବୃତ୍ତାନ୍ତ ଜଳନ୍ଧର ଆଗେ ଶୁଣାଇଲା। ଏହା ଶୁଣି ଦୈତ୍ୟରାଜ ଜଳନ୍ଧର ବହୁତ କ୍ରୋଧିତ ହୋଇଗଲା। ତାପରେ ଦେବତା ସହିତ ଯୁଦ୍ଧ ଆରମ୍ଭ କରିବା ପାଇଁ ନିଶ୍ଚୟ କଲା। ପାତାଳପୁରରୁ ଅସୁର ସୈନ୍ୟ ଡାକି ଶୁମ୍ଭ ନିଶୁମ୍ଭ ସହିତ ଲକ୍ଷ ଲକ୍ଷ ଅସୁରକୁ ଧରି
ଇନ୍ଦ୍ର ସହିତ ଯୁଦ୍ଧ ଆରମ୍ଭ କଲା। ତାପରେ ଦେବତା ସହିତ ଯୁଦ୍ଧ ଆରମ୍ଭ କରିବା ପାଇଁ ନିଶ୍ଚୟ କଲା। ପାତାଳପୁରରୁ ଅସୁର ସୈନ୍ୟ ଡାକି ଶୁମ୍ଭ ନିଶୁମ୍ଭ ସହିତ ଲକ୍ଷ ଲକ୍ଷ ଅସୁରକୁ ଧରି ଇନ୍ଦ୍ର ସହିତ ଯୁଦ୍ଧ ଆରମ୍ଭ କଲା। ଇନ୍ଦ୍ରଙ୍କ ବୀରଗଣମାନେ ଶଙ୍ଖ ଧ୍ୱନି ଗର୍ଜନର ସହିତ ଆଗକୁ ମାଡ଼ି ଚାଲିଲେ। ଯୁଦ୍ଧ ଭୟଙ୍କର ହେବାରେ ଲାଗିଲା। ଅସୁର ଗୁରୁ ଶୁକ୍ରାଚାରୀ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଏବଂ ଦେବଗୁରୁ ବୃହସ୍ପତି ଦ୍ରୋଣଗିରି ପର୍ବତରୁ ସଞ୍ଜୀବନୀ ଆଣି ମରିଥିବା ସୈନ୍ୟମାନଙ୍କୁ ରାତି ରାତି ଜୀବଦାନ କରୁଥିଲେ। ଜଳନ୍ଧର ଆଶ୍ଚର୍ଯ୍ୟ ହୋଇ ଶୁକ୍ରାଚାରୀଙ୍କୁ ପଚାରିଲା, ମୋ ହାତରେ ମରୁଥିବା ଦେବତାମାନେ ଜୀବନ୍ତ କିପରି ହେଲେ? ଜାଣିବାରେ ଆପଣ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଜାଣିଛନ୍ତି। ତାପରେ ତୀବ୍ର ଗତିରେ ଯୁଦ୍ଧ ଭୂମିକୁ ଆସି ଜଳନ୍ଧର ଦେବତାମାନଙ୍କ ସଂହାର କରିବାରେ ଲାଗିଲା। ଶୁକ୍ରାଚାରୀ ଜଳନ୍ଧରର ଏପରି କଥା ଶୁଣି ସତ କ'ଣ ତାହା ଖୋଜିବା ପାଇଁ ଚେଷ୍ଟା କଲେ ଏବଂ ଶେଷରେ ଦ୍ରୋଣଗିରି ପର୍ବତକୁ ନେଇ ଆସିଲେ। ଦେବଗୁରୁ ଔଷଧ ଆଣିବାକୁ ଯିବାବେଳେ ଦ୍ରୋଣଗିରି ସେଠାରେ ନଥିଲା। ଦେବଗୁରୁ ଫେରି ଆସି ଯୁଦ୍ଧ ବନ୍ଦ କରିବା ପାଇଁ ଆଦେଶ ଦେଲେ। ଜଳନ୍ଧରକୁ ଏବେ ଆମେ ଜିତି ପାରିବା ନାହିଁ। ଦେବଗୁରୁ ଫେରି ଆସି ଯୁଦ୍ଧ ବନ୍ଦ କରିବା ପାଇଁ ଆଦେଶ ଦେଲେ। ଜଳନ୍ଧରକୁ ଏବେ ଆମେ ଜିତି ପାରିବା ନାହିଁ। ପୂର୍ବେ ଶିବ ଇନ୍ଦ୍ରଙ୍କ ଉପରେ କୋପ କରିଛନ୍ତି। ଏହା ଶୁଣିବା ପରେ ଆଶା ଛାଡ଼ି ଯୁଦ୍ଧଭୂମିରୁ ପଳାଇ ଗଲେ ଏବଂ ଇନ୍ଦ୍ର ସହିତ ସମସ୍ତ ଦେବତା ଗୁମ୍ଫା ଭିତରେ ଲୁଚି ବସିଲେ।